ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ଓ ଠାକୁର ପରିବାରଙ୍କ ଶ୍ରୀଚରଣେ ମୋର କୋଟି କୋଟି ପ୍ରଣାମ ଏବଂ ଆଜିର ଏହି ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ଚେଷ୍ଟା କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ବେଳେବେଳେ ଆମେ ଭାବନ୍ତି ଯେ ପିଲାମାନଙ୍କୁ କମ୍ ବୟସରେ ଦୀକ୍ଷା ଦେବା ଉଚିତ ହେବ କି ନାହିଁ। ହେଲେ ଯେତେବେଳେ 6-7 ବର୍ଷ ବୟସରୁ ଆମେ ପିଲାକୁ ପାଠ ପଢ଼ିବାକୁ ଛାଡ଼ନ୍ତି, ସେତେବେଳେ ତ ଭାବନ୍ତି ନାହିଁ, ଏତେ କମ୍ ବୟସରେ ପିଲାଟି ପାଠ ପଢ଼ିବ କେମିତି, ତେଣୁ ଆଉ ଟିକେ ବଡ଼ ହୋଇଯାଉ ବୋଲି। ଏହାର କାରଣ ହେଉଛି, ବାପା ମା ଜାଣନ୍ତି, ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ସେ ଧରିବା ଭଳି ହିଁ ସହଜ କରି ପଢ଼ାଇବେ। ଏଠାରେ ଶିକ୍ଷା ପଦ୍ଧତି ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ବିଶ୍ୱାସ ରହିଥିବାରୁ ବାପା ମା ନିଶ୍ଚିନ୍ତ। ତେଣୁ ଦୀକ୍ଷା ସମ୍ବନ୍ଧରେ ଗୁରୁଙ୍କ ଉପରେ ଏହିପରି ଠିକ୍ ଠିକ୍ ବିଶ୍ୱାସ ନ ରହିବାରୁ ଏହିପରି ଶଙ୍କା ସୃଷ୍ଟି ହୁଏ। ସେଥିପାଇଁ ଠାକୁର ଏତେ କରି କୁହନ୍ତି, "ତୁମେମାନେ ଯାହା ପାରିବ ନାହିଁ, ତାହା ମୁଁ କେବେ ବି ତୁମମାନଙ୍କୁ କରିବା ପାଇଁ କୁହେନା।" ପ୍ରକୃତରେ ଦୀକ୍ଷା ସମୟରେ ଅତି ସହଜ ନିୟମ ଗୁଡ଼ିକ ହିଁ ଦିଆଯାଇଥାଏ। ଅଳ୍ପ ବୟସରେ ଯେତେବେଳେ ପିଲାମାନେ କଠିନ କଠିନ ଅଙ୍କ କଷି ପାରନ୍ତି, ବଡ଼ ବଡ଼ ରଚନା ଲେଖିପାରନ୍ତି, ସେତେବେଳେ ଦୀକ୍ଷାର କେତୋଟି ନିୟମ ମାନିନେବା ସେମାନଙ୍କ ନିମନ୍ତେ କୌଣସି କଷ୍ଟକର କଥା ନୁହେଁ। ଏଇ ନିୟମରେ ତ କୌଣସି ଖରାପ ହୁଏ ନା, ବରଂ ମଙ୍ଗଳ ସାଧନ ହୁଏ। ସକାଳୁ ଉଠିବା ଓ ଇଷ୍ଟଭୃତି କରିବା, ଥାଲକୁଡ଼ିର ପତ୍ର ଖାଇବା, ନାମ ଧ୍ୟାନ କରିବା, ଏଥିରୁ କେଉଁ କଥାଟି ଅଛି ଯାହା ପିଲାମାନେ ପାଳନ କରିବାକୁ ସକ୍ଷମ ହେବେନି? ବରଂ ଏହି ନିୟମ ଦ୍ୱାରା ପିଲାମାନଙ୍କ ସହିତ ଅନେକ ଭଲ ଅଭ୍ୟାସ ଗୁଡ଼ିକ ଖୁବ୍ ଆରମ୍ଭ ସମୟରୁ ହିଁ ଗୁନ୍ଥି ହୋଇଯିବ। ଆଉ କେହି କେହି ପୁଅମାନଙ୍କୁ ଖୁବ୍ ଉତ୍ସାହର ସହିତ ଦୀକ୍ଷା ଦିଆଇ ଦିଅନ୍ତି, ହେଲେ ଝିଅମାନଙ୍କ ବେଳକୁ ମନା କରନ୍ତି। କୁହନ୍ତି, ଝିଅମାନଙ୍କୁ ବିବାହ ଆଗରୁ ଦୀକ୍ଷା ଦେବା ଠିକ୍ ନୁହେଁ। ଆଉ କାରଣ ଥାଏ ଏହା ଯେ ଝିଅଟିର ସ୍ୱାମୀ ଯେ କେଉଁ ଗୁରୁଙ୍କର ଦୀକ୍ଷିତ ହୋଇଥିବେ, ତାହା କିଏ ବା ଜାଣେ? ତେଣୁ ବିବାହ ପରେ ଭାରି ଝାମେଲା। ହେଲେ ପ୍ରକୃତରେ କ'ଣ ଏପରି ହୁଏ? ପତି ପତ୍ନୀଙ୍କର ଗୁରୁ ଯଦି ଏକ ହୋଇନଥିବେ, ତେବେ ସେଥିରେ ଝାମେଲା ହେବ କାହିଁକି? ଝାମେଲା ହେବ ସେତେବେଳେ, ଯେତେବେଳେ ପରସ୍ପରଙ୍କ ମଧ୍ୟରେ ବୁଝାମଣା ଠିକ୍ ନଥିବ। ବରଂ ଏହା ନକରି ଝିଅଟି ଯଦି ବିବାହ ଆଗରୁ ଦୀକ୍ଷା ନେଇଯାଏ, ତେବେ ହିଁ ଭଲ। କାରଣ ତା ମାଧ୍ୟମରେ ସେ ଶିଖି ଉଠିବ ଝିଅର ବୈଶିଷ୍ଟ୍ୟ, ସ୍ତ୍ରୀର ବୈଶିଷ୍ଟ୍ୟ ଓ ମାଆର ବୈଶିଷ୍ଟ୍ୟ। କିପରି ଶାଶୁ ଶ୍ୱଶୁରଙ୍କର ଭଲ ବୋହୂ ହୋଇପାରିବ, କିପରି ଉଚିତ ସ୍ୱାମୀ ନିର୍ବାଚନ କରିପାରିବ। ନହେଲେ ଯେ ବର୍ତ୍ତମାନ ସମୟରେ କେତେ ସଂଖ୍ୟାରେ ଦେଖାଯାଏ, ଝିଅମାନେ ଉଚିତ ସ୍ୱାମୀ ନିର୍ବାଚନ କରୁନାହାନ୍ତି, ଯାହାଫଳରେ ସଂସାରରେ ନାନା ଅଶାନ୍ତି ଦେଖାଦିଏ। ସେଥିପାଇଁ ଠାକୁର ଦୀକ୍ଷା ମାଧ୍ୟମରେ କହିଛନ୍ତି, କିପରି ସ୍ୱାମୀ ନିର୍ବାଚନ କରାଯାଏ, କିପରି ଦୁଷ୍ଟ ପୁରୁଷଙ୍କର କୁଦୃଷ୍ଟିକୁ ଦମନ କରାହୁଏ, କିପରି ସଂସାରକୁ ପାଳନ କଲେ ସମସ୍ତିଙ୍କର ମା ହୋଇ ହୁଏ, ବିବାହର ଉଦ୍ଦେଶ୍ୟ କ'ଣ, ସ୍ୱାମୀ ନିର୍ବାଚନରେ କେଉଁ ଦିଗ ପ୍ରତି ନଜର ଦେବା ଆବଶ୍ୟକ ଓ ସଂସାରକୁ ସୁଚାରୁ ରୂପେ ଚଳାଇ ନେବାର କାଇଦା, ଶାଶୁ ଶ୍ୱଶୁରଙ୍କର ଚାହିଦାକୁ ମାନି ନେଇ ନିଜର ବୈଶିଷ୍ଟ୍ୟକୁ ବଜାୟ ରଖିବା, ଏହି ସବୁ କିଛି। ଆଉ ଏଇସବୁ କେବଳ ମାତ୍ର ଠାକୁର କଥାରେ କହିନାହାନ୍ତି, ଏହାକୁ ଆଚରଣ ମଧ୍ୟରେ କରି ଦେଖାଇଛନ୍ତି ଆମର ଲକ୍ଷ୍ମୀ ମା, ଶ୍ରୀ ଶ୍ରୀ ବଡ଼ମା। ତେଣୁ ଆମର ବୈଷୟିକ ଶିକ୍ଷା ସହିତ ଏହି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ବି ଗ୍ରହଣ କରିବା ଖୁବ୍ ହିଁ ପ୍ରୟୋଜନ। ତେବେ ଝିଅମାନେ ଯଦି ଅଳ୍ପ ବୟସରୁ ଦୀକ୍ଷା ନିଅନ୍ତି, ତେବେ ତାଙ୍କର ଚଳନି ଉନ୍ନତ ହେବ, ଜୀବନରେ ଭୁଲ କରିବାର ସମ୍ଭାବନା ବି କମ୍ ହେବ ଆଉ ଭଲ ମନ୍ଦ ବିଚାର କରିବାର କ୍ଷମତା ବୃଦ୍ଧି ପାଇବ। ଧରାଯାଉ, ପ୍ରତିକୂଳ ପରିବେଶରେ ବି ଯଦି ଝିଅଟିର ବିବାହ ହୋଇଯାଏ, ତେବେ ସେ ସେଠାରେ କେବେ ହତାଶ ହେବନି କି ନିଜକୁ ଏକା ଭାବିବନି। କାରଣ ଦୀକ୍ଷା ମାଧ୍ୟମରେ ବା ଠାକୁରଙ୍କ କୃପାରୁ। ତା'ର ଅନ୍ତର ମଧ୍ୟରେ ଏପରି ଶିକ୍ଷାର ସେ ଅଧିକାରିଣୀ ହୋଇସାରିଥିବ, ଯାହାଦ୍ୱାରା ସବୁ ପରିସ୍ଥିତିକୁ ସେ ବୁଦ୍ଧିମତାର ସହ ନିୟନ୍ତ୍ରଣ କରିପାରିବ ଆଉ ପ୍ରତିକୂଳ ପରିବେଶକୁ ବି ପରିବର୍ତ୍ତନ କରିପାରିବ। ତେଣୁ ପ୍ରତ୍ୟେକ ବାପା ମା ପିଲାଙ୍କର ଭବିଷ୍ୟତକୁ ଲକ୍ଷ୍ୟ କରି ଯେପରି ଅଳ୍ପ ବୟସରୁ ପାଠ ପଢ଼ିବାକୁ ଗୁରୁତ୍ୱ ଦିଅନ୍ତି, ସେହିପରି ତା'ର ସୁସ୍ଥ ଓ ସୁନ୍ଦର ଭବିଷ୍ୟତକୁ ଦୃଷ୍ଟିରେ ରଖି ପିଲାବେଳୁ ହିଁ ଦୀକ୍ଷା ଦେଇଦେବା ଉଚିତ। ଆଜିର ଆଲୋଚନା ଏଇଠାରେ ଶେଷ କରୁଛି। ପୁଣି ଆଲୋଚନା କରିବା ଆଉ ଏକ ଇଷ୍ଟ ପ୍ରସଙ୍ଗ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ଜୟଗୁରୁ। ବନ୍ଦେ ପୁରୁଷୋତ୍ତମମ୍।